ଗତକାଲି ଯେଉଁ ସବ୍ କଲେକ୍ଟର ଫାଇନ୍ ଆଦାୟ କଲେ ତାଙ୍କ ଗାଡ଼ିରେ 2018ରୁ ନାହିଁ, କେତେ ଫାଇନ୍ ଆଦାୟ ହେବ କିଏ କରିବ? ଟ୍ରାନ୍ସପୋର୍ଟ ଅଧିକାରୀଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ, ମିଟିଂରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଝାଡ଼ିଲେ ଜନତା, ସରକାରୀ ଅଧିକାରୀଙ୍କୁ ନିୟମ କାନୁନ ମାଫ, ହେଲେ ଫାଇନ୍ ପକାଇ ଲୋକଙ୍କ ପକେଟ୍ ସାଫ୍, ଏ ଦୃଶ୍ୟ ହେଉଛି ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକର, ଯେଉଁଠି ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଶ୍ନବାଡ଼ରେ ବିଭାଗୀୟ ଅଧିକାରୀଙ୍କୁ ଘେରିଥିଲେ ଜଣେ ବ୍ୟକ୍ତି। ପ୍ରଶ୍ନ ପଚାରି ବ୍ୟକ୍ତି ଜଣକ କହିଥିଲେ, ରାଣୀ ପେଣ୍ଠଗଡ଼ା ପୂର୍ବରୁ ରାସ୍ତା ଖରାପ ଅଛି, ସିନେମା ହଲ୍ ଛକରେ ରାସ୍ତା ଖରାପ ଅଛି, ତିନି ତିନୋଟି ମିଟିଂ ବସିଲା, ସେଥିରେ କିଛି କରିପାରିଲେ ନାହିଁ। ଯେଉଁ ସବ୍ କଲେକ୍ଟର ଫାଇନ୍ ଆଦାୟ କଲେ ତାଙ୍କ ନିଜ ଗାଡ଼ିରେ ହିଁ 2018ରୁ ନାହିଁ ଇନ୍ସୁରାନ୍ସ କି ପଲ୍ୟୁସନ୍ ସାର୍ଟିଫିକେଟ୍, କେତେ ଫାଇନ୍ ଆଦାୟ ହେବ କିଏ କରିବ? ଏପରିକି ଫାଇନ୍ ଆଦାୟ ପୂର୍ବରୁ ସେହି ରାସ୍ତା ଦେଇ ତିନି ତିନିଟି ସରକାରୀ ଗାଡ଼ି ଗଲା, ହେଲେ କେହି ବି ସେଫ୍ଟି ବେଲ୍ଟ ୟୁଜ୍ କରିନଥିଲେ, ଟଙ୍କାଟିଏ ଫାଇନ୍ ହେଲା ନାହିଁ। ସାଧାରଣ ଜନତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବାକୁ ଅଧିକାର ଦେଲା କିଏ ବୋଲି ପ୍ରଶ୍ନ କରିଥିଲେ। ରାଣୀପେଣ୍ଠା ଗୋଡ଼ା ପୂର୍ବରୁ ସେଠି ବି ରାସ୍ତା ଖରାପ ଅଛି, କାଳୀ ମନ୍ଦିର ପାଖରେ ରାସ୍ତା ଖରାପ ଅଛି, ସିନେମା ହଲ୍ ଛକରେ ମଧ୍ୟ ରାସ୍ତା ଖରାପ ଅଛି, ଆପଣ ସେଇଟାକୁ କିଛି କରିପାରିଲେ? ତିନି ତିନିଟା ମିଟିଂ, ଇନ୍ସୁରାନ୍ସ ନଥିଲେ 10,000, ପଲ୍ୟୁସନ୍ ନଥିଲେ 2,000, ବର୍ଷକୁ 12,000। ସାର୍ ଆପଣ ଯେତେବେଳେ କହିଲେ ତା ପୂର୍ବରୁ କିଛି ସମୟ ପୂର୍ବରୁ ସରକାରୀ ଗାଡ଼ି ତିନିଟା ଗାଡ଼ି ଗଲା, କେହି ବି ବେଲ୍ଟ ୟୁଜ୍ କରୁନଥିଲେ, ଆପଣ ଟଙ୍କାଟିଏ ଫାଇନ୍ ପକେଇ ନାହାନ୍ତି, ମୁଁ ଦେଖିଛି, ଦରକାର ପଡ଼ିଲେ ଭିଡ଼ିଓ ଅଛି, କିନ୍ତୁ ଆପଣ ସାଧାରଣ ଜନତାଙ୍କୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ଫାଇନ୍ ଆଦାୟ କରିବେ? ଆପଣ ଏ ଅଧିକାର କିଏ ଦେଲା? ଯଦି ଆମ ସହରର ଉନ୍ନତି ଆପଣମାନେ କରିପାରୁନାହାନ୍ତି, ଫାଇନ୍ ପକାଇବା ପାଇଁ ଅଧିକାର କିଏ ଦେଲା ଆପଣ? ସେହିପରି ବ୍ୟକ୍ତି ଜଣକ କହିଥିଲେ, ତିନି ବର୍ଷରେ କେତେଟା ଗାଡ଼ି ସିଜ୍ କରାଯାଇଛି, ଏହି ପ୍ରଶ୍ନ ବିଧାୟକ ଓ ଜିଲ୍ଲାପାଳଙ୍କୁ ପଚାରିଥିଲେ, ହେଲେ ଉତ୍ତର ସିଭିଲ ସପ୍ଲାଇ ବାଲା ଦେଲେ କି ଆମ ପାଖରେ ଡାଟା ନାହିଁ, ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଥିବା କହି ବ୍ୟକ୍ତି ଜଣଙ୍କ ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଚୁପ୍ କରିଦେଇଥିଲେ। ସେପଟେ ଏଭଳି ପ୍ରଶ୍ନ ଉପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏନେଇ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ସାର୍ ଆଉ ଗୋଟେ ବିଧାୟକ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳଙ୍କୁ, ତିନି ବର୍ଷରେ କେତେଟା ଗାଡ଼ି ସିଜ୍ କରାଯାଇଛି, କେତେଟା ବସ୍କୁ କେତେ ଫାଇନ୍ କରାଯାଇଛି, ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା, ଯେ ଆମ ପାଖରେ ଡାଟା ନାହିଁ, ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଛି, କ'ଣ ବାହାବାହାନ ବା ସୋସିଆଲ ମିଡିଆରେ ଆମେ 4,00,000 ଫାଇନ୍ ଆଦାୟ କଲୁ। ତେବେ ଗତ 26 ତାରିଖ ଦିନ ପରିବହନ ନିୟମ କଡ଼ାକଡ଼ି କରିବା ସହ ବିଭିନ୍ନ ସଡ଼କ ଦୁର୍ଘଟଣାର ପରିମାଣ ଯେପରି ହ୍ରାସ ପାଇବ ସେ ନେଇ ଏହି ବୈଠକ ବସିଥିଲା। ଏଠି ପ୍ରଶ୍ନ, ସରକାରୀ ଅଧିକାରୀଙ୍କୁ ସବୁ ନିୟମ କାନୁନ କୋହଳ ଥିବା ବେଳେ ଜନତାଙ୍କୁ କାହିଁକି ନୁହେଁ? ଗଜପତି ଜିଲ୍ଲା ପ୍ରଶାସନର ଏ କିଭଳିଆ କାମ? ମିଟିଂରେ ଅଭିଯୋଗ ଆସିବା ପରେ ହେବ ତ କାର୍ଯ୍ୟାନୁଷ୍ଠାନ, ନା ଖାଲି କଥା ଦେଇ ପରେ ଭୁଲିଯିବେ? ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।